କିଛି ଦେଇଥାନ୍ତ ତାଙ୍କୁ ପାଇଁ ଫୁଲମାଳ ନାହିଁ ଆରେ ଗୋଟେ ଥିଲା ହଉ ଗୋଟେ ଆଡେ ଚଳିଯିବ କଣ ତମେ ବସିବ ମ୍ୟାନେଜରକୁ ଖାତିର ନାହିଁ ନୁହଁ ଧର ଏଇଟା ଭାରି କଣ୍ଟା କଟିଆ ନା ଅଫିସରେ ତ କୋଳରେ ବସି ପଡୁଛ ଏଠି କଣ ତାହେଲେ କଣ 5 ମାସ ପାଖରେ ଗୋଟେ ଭଲ ଲାଗିବ ଦେଖନ୍ତୁ ଆପଣ ମାନେ ସୁନା ଗହଣା ବନ୍ଧା ପକେଇ ବ୍ୟାଙ୍କରୁ ଲୋନ ନଉଛନ୍ତି ଆମେ କେବଳ ଗୋଟେ ଆଧାର କାର୍ଡ ଜେରକ୍ସଟା ନେଇ ଆପଣଙ୍କୁ ଲୋନ ଦେଇଥିଲୁ ନା ପ୍ୟାନ କାର୍ଡ ଜେରକ୍ସ ନେଇଥିଲୁ କାଞ୍ଚନ ବାଳ କିଏ ସାର୍ ଏଇଟା କାଞ୍ଚନ ବାଳ ନୁହଁ କାଞ୍ଚନ ବାଳା ହେଇଥିବ ବୋଧେ ଛାଡ ସେ ଏକା କଥା ହଉନି ଆଚ୍ଛା କାଞ୍ଚନ ମା ଆପଣ କାହିଁ ନଉନାହାନ୍ତି କଣ ଅସୁବିଧା କଣ ହେଇଛି ସାର୍ ମୋ ପୁଅ ଆଇଲେ ଦବ ଆଉ ପୁଅ ବୋଧେ ବଡ ଚାକିରି ବାକିରିଟେ କରିଛି ଆଚ୍ଛା ମା ତମ ପୁଅ କୋଉଠି ଚାକିରି କରିଛି ନାଇଁ ନାଇଁ ସାର୍ ସେ ପେଟରେ ଅଛି 7 ମାସ ଚାଲିଛି ମାନେ ସେ କୋଉ ଦିନ ପଦାକୁ ଆସିବ ପାଠ ସାଠ ପଢିବ ଚାକିରି ବାକିରି କରିବ ତାପରେ ଯାଇ ତମେ ପଇସା ସୁଝିବ ତାହେଲେ ଇଏ ଲାଗୁଛି 20-30 ବର୍ଷର କଥା ଆମ ଦ୍ୱାରା ତ ହବନି ଆମ ପିଲା ଛୁଆ ଆସି ଆଦାୟ କରିବେ ଆଉ କଣ ସାର୍ ଏତେ ଦିନ ତ ଗଲାଣି ଆଉ 20-30 ବର୍ଷ କଥା ଟିକେ ଧୈର୍ଯ୍ୟ ଧରନ୍ତୁ ସେ ଫେଚକାମି କଥା ମୁଁ ଚଳେଇ ନେଇ ମା ତମେ କୋଉନ ଦବ କଣ ହଉଛି ଅସୁବିଧା ପ୍ଲିଜ ସାର୍ ପ୍ଲିଜ କର୍ପୋରେଟ ମୁଁ ଦେଇଦେବି କଣ କର୍ପୋରେଟ ଆଉ ତମେ ଛେଳି ବଗୁଲା ପତ୍ର ଚବେଇଲା ଭଳିଆ ଗଲା ପାକୁଳି କରି ଚାଲିଛ ପାନ ଖାଇବା ପଇସା ଅଛି କିଛି ଦେବା ପଇସା ନାହିଁ କୋଉଠି ଆଣି ମୋ କଥା ନାହିଁ ମୁଁ ଘର ଜାଗାରେ ଆଣିଦେବି ନା ହଁ ହଉ କରୁଛ ଯଦି ଭଲ ହିଁ କର ଏକାଥରେ 2 ମାସର କିସ୍ତି ଦେଇଦବ ଆଚ୍ଛା ମା ତମର କଣ ହଉଛି ତମେ କାହିଁ ଦଉନ ସାର୍ ମୁଁ ଦେଇପାରୁନି ବୋଲି ଦେଲିନି ନାଇଁ ଆଙ୍କର ପ୍ରକୃତ ଅସୁବିଧା ଦେଖ ସେ ନାଟକ ମୋ ପାଖରେ ଚଳିବ ନାହିଁ ଆଜି ମୁଁ ଏଇଠି ବସିବି ଏଇଠି ବସିବା ନା ପିଣ୍ଡା ଭଳିଆ ସାର୍ ଏଠି ବସିଲେ ସେମାନେ ଦେବେନି ଖାଲି ତମ ପିଣ୍ଡା ବସିବ ଆଜି ମୁଁ ଯାଇ ତମ ପିଣ୍ଡା ଦୁଆରରେ ବସିବି ପଇସା ନେବି ଯାଇ ଯିବି ସାର୍ ଆମେ ତ ଗରିବ ଲୋକ ଲକଡାଉନ ଏମିତି ହଇରାଣ ହଉଛି ଆପଣ ଆମ ଦାଣ୍ଡ ପିଣ୍ଡାକୁ ଆସି ଆହୁରି ଆମକୁ ହଇରାଣ କରିବେ ସାର୍ ଆପଣ ଟିକେ କାମ କରନ୍ତୁ ଗାଁ ସେମର ଗୋଟେ ଇସ୍କନ ମନ୍ଦିର ଅଛି ଆପଣ ସେଠିକି ପଳାନ୍ତୁ ସେଠି ଅରୁଆ ଭାତ ଡାଲମା କି ଆପଣ ଯେତେ ଦିନ ରହୁଛନ୍ତି ରୁହନ୍ତୁ ଆମର ଅସୁବିଧା ନାହିଁ ଦେଖ କମେଡି ଫମେଡି ମୋ ଜମା ଭଲ ଲାଗେନି ଯଦି ଭଲରେ ନ ଦବ କୋର୍ଟରୁ ପୁରା ଲିଗାଲ ନୋଟିସ ଆସିବ ପୁଲିସ ଆସି ଘରେ ପଶିବେ ଜଜ ଓକିଲ ଆସି ପିଣ୍ଡାରେ ବସିବେ ଟୋଟାଲ ବ୍ଲାକ୍ ଲିଷ୍ଟରେ କରିଦେବି ଲୋନ ତ ଲୋନ ଆଧାର କାର୍ଡରେ ସିମ୍ ଖଣ୍ଡେ ମିଳିବନି ଟୋଟାଲ ମୁଁ ହଇରାଣ ଚପଲଟା କାହାର ଗୋଟେ ପଡିଗଲା ସାର୍ ପଡିଗଲା ନୁହଁ ପକ୍କା ଗଲା ବୋଧେ ଦେଖ ମା ମାନେ ଏମିତି ହେଲେ ବଡ ଅସୁବିଧା ହେଇଯିବ ତମେ ନେଇଛ ଦବ ନଦେଲେ ବହୁ ଝାମେଲା ହବ ଟୋଟାଲ ଘର ଦ୍ୱାର ବାହାର କରେଇ ଦେବୁ ଆମ ଅଫିସ ଲୋକ ଚାରିଆଡେ ଜଗିବୁ କଟକ ଭୁବନେଶ୍ୱର ଯାଇପାରିବୁ ନା ଆରେ ମତେ ଶୋଷ କରୁଛି ବୋଲି ଏମାନେ କେମିତି ଜାଣିଲେ ସାର୍ ଏମାନେ ଆମ ଶୋଷ ନୁହଁ ବୋଧେ ଆମ ଗଲୁ ମାରୁଛନ୍ତି